ଗର୍ଭବତୀ ମହିଳାଙ୍କ ଡାକ ଶୁଣିଲେନି ଡାକ୍ତର ବାବୁ। ମେଡିକାଲ ଫାଟକ ଆଗରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ଜନନୀ। ଶେଷରେ ଅଟୋ ଭିତରେ ହିଁ ପ୍ରସବ କରାଇଲେ ଦିଦି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାହାଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଧବାର ରାତିରେ ଏଭଳି ଘଟଣା ଘଟିଥିବା ବେଳେ ରବିବାର ଏନେଇ ପ୍ରଶ୍ନ ଉଠାଇଛି ବିଜେପି ଯୁବମୋର୍ଚ୍ଚା। ରବିବାର ଏନେଇ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଯୁବମୋର୍ଚ୍ଚା ଘୁମୁସର ଜିଲ୍ଲା ସଭାପତି ପ୍ରମୋଦ କୁମାର ପଣ୍ଡା। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରୁଥିବା ବେଳେ ଅନେକ ମେଡିକାଲରେ ଡାକ୍ତର ନାହାନ୍ତି। ଏପରିକି ଡାକ୍ତର ଓ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅନେକ ସମୟରେ ଏଭଳି ଅଘଟଣ ଘଟୁଥିବା ଅଭିଯୋଗ କରିଛି ବିଜେପି। ସମ୍ପୃକ୍ତ ମହିଳା ଜଣକ ଅଟୋରେ କେଉଁ ପରିସ୍ଥିତିରେ ପ୍ରସବ କଲେ ଏବଂ ଏ ଘଟଣାରେ ଦାୟୀ କିଏ ସେ ନେଇ ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଆଲୋକ ଶତପଥୀ, ବରିଷ୍ଠ ଆଇନଜୀବୀ ପବିତ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନମସ୍କାର, ପ୍ରମୋଦ କୁମାର ପଣ୍ଡା, ଭାରତୀୟ ଜନତା ଯୁବମୋର୍ଚ୍ଚା, ଘୁମୁସର ଜିଲ୍ଲା ସଭାପତି। କ'ଣ କହିବେ ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଡାକିବାର କ'ଣ ଉଦ୍ଦେଶ୍ୟ ରହିଛି? ଦେଖନ୍ତୁ, ଗତ ବୁଧବାର ଦିନ ରାତିରେ ରାହାଡ଼ା ହସ୍ପିଟାଲକୁ ଅଙ୍ଗାର ଗାଁର ଝୁନୁ ସେଠୀ ନାମକ ଜଣେ ମହିଳା ପ୍ରସବ ପାଇଁ ଆସିଲେ। ସିଏ ଅଟୋରେ ଚିତ୍କାର କରୁଥିଲେ, ତାଙ୍କ ଡ୍ରାଇଭର ଏବଂ ତାଙ୍କ ବାପା ଡକ୍ଟରକୁ କେତେ କାକୁତି ମିନ ଦେଇ ଡାକିଲେ ମଧ୍ୟ ଡକ୍ଟର ଆସିଲେ ନାହିଁ। ଶେଷରେ ତାଙ୍କର ପ୍ରସବ ଅଟୋରେ ହେଲା। ଯଦି ତାଙ୍କର କୌଣସି ଅସୁବିଧା ହୋଇଥାନ୍ତା ସେଥିପାଇଁ ଦାୟୀ କିଏ ରହିଥାନ୍ତା? ଇଏ ହେଉଛି ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀ ଏଠାରେ ପ୍ରତିନିଧିତ୍ୱ କରି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରି ହୋଇଛନ୍ତି, କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇ ପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଯେତିକି ଷ୍ଟାଫ୍ ରହିବା କଥା 50% ଷ୍ଟାଫ୍ରେ କାମ ଚାଲିଛି। କୌଣସି ହସ୍ପିଟାଲରେ ମଧ୍ୟ ଡକ୍ଟର ନାହାନ୍ତି। ଯଦି ଗଞ୍ଜାମ ଜିଲ୍ଲାର ଏ ଅବସ୍ଥା, ତାହେଲେ ବାକି ଓଡ଼ିଶାର କ'ଣ ଅବସ୍ଥା ଥିବ? ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଜିଲ୍ଲାରେ ଯଦି ଆଜି ଏ ଅବସ୍ଥା, ବାକି ଜିଲ୍ଲାରେ କ'ଣ ଅବସ୍ଥା ଥିବ? ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ବୁଲି ବୁଲି ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ କ'ଣ ହବ? ଡକ୍ଟର ନଥିବେ ହସ୍ପିଟାଲରେ, ଷ୍ଟାଫ୍ ନଥିବେ ହସ୍ପିଟାଲରେ, ଜଣେ ରୋଗୀ ଗଲେ ରାତି 12ଟାରେ ତାର ଚିକିତ୍ସା ହେଇପାରୁନଥିବ, ସେ ସ୍ୱାସ୍ଥ୍ୟ କାର୍ଡ଼ କ'ଣ ପାଇଁ ବାଣ୍ଟୁଛନ୍ତି? କ'ଣ ପାଇଁ ଏ ପ୍ରଶ୍ନ କରୁଛନ୍ତି? ଗଞ୍ଜାମରେ 13ଟି ଯାକ ବିଜେଡ଼ିର ଏମଏଲଏ ଅଛନ୍ତି। ଲୋକ ସେମାନଙ୍କୁ ଭରସା କରି ବିଜେଡ଼ିକି ଭୋଟ ଦେଇଥିଲେ ଏବଂ ସେମାନଙ୍କୁ ଭରସା କରିଥିଲେ ଯେ ତାଙ୍କର ମୌଳିକ ସୁବିଧା ସେମାନଙ୍କୁ ମିଳିବ। କିନ୍ତୁ ଆଜି ଦେଖନ୍ତୁ, ମଣିଷକୁ କ'ଣ ଦରକାର? ପ୍ରଥମ ଦରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଗଞ୍ଜାମରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି। ଏମଏଲଏ ମାନେ କ'ଣ ଏହାକୁ ଧ୍ୟାନ ଦେବା ଦରକାର ନଥିଲା? ସେମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଧ୍ୟାନ ଦେଉନାହାନ୍ତି। ଏବେ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ସବୁ ଇନାଗ୍ରେସନ କରୁଛନ୍ତି। 22 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ ସେତେବେଳେ କେତେ ଷ୍ଟାଫ୍ ଥିଲେ? ମେଡିକାଲ ଷ୍ଟାଫ୍ କେତେ ଥିଲେ ଗଞ୍ଜାମ ଜିଲ୍ଲାରେ? ଆଜି କେତେ ଅଛନ୍ତି? କେତେ ଲୋକ ସଂଖ୍ୟା ବଢ଼ିଲାଣି? ହସ୍ପିଟାଲ ତ ବଢ଼ିନି। ଯୋଉ 22 ବର୍ଷ ଶାସନରେ ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ହେଇପାରୁନି, ତାହେଲେ କ'ଣ ଲୋକ ଏମାନଙ୍କୁ ପଞ୍ଚାୟତ ଇଲେକ୍ସନରେ ଜବାବ ଦେବେ? ରାତି 12ଟାରେ ଅଟୋରେ ଆସିଲେ, ତାଙ୍କ ସହିତ ଆଶା ଦିଦି ଥିଲେ। ଯଦି ଆଶା ଦିଦି ଥିଲେ, 102, 108 ଗଲା କୁଆଡ଼େ? ପୁରା ପ୍ରହସନ ପାଲିଛି ସ୍ୱାସ୍ଥ୍ୟ ଅବସ୍ଥା, ପୁରା ପ୍ରହସନ ପାଲଟି ଯାଇଛି। ଆଉ ଆଗାମୀ ଦିନରେ ଆମେ ଯୁବମୋର୍ଚ୍ଚା ତରଫରୁ ସେ ପରିବାରକୁ ଭେଟିବାକୁ ଯିବୁ। ଯଦି କୌଣସି ଅସୁବିଧା ଥିବ ଏବଂ ଦୋଷୀଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ଯୁବମୋର୍ଚ୍ଚା ରାଜରାସ୍ତାକୁ ଅନାଇବ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।